ତାହେଲେ ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ହେଉଛି ହୋଲି। ତ ହୋଲିରେ କିଛି ଆମର ତ ଦୋକାନ ଛୁଟି ଅଛି, ତ ସେଥିପାଇଁ ଆମେ ଆମର ହାଟରେ ଗୋଟେ ଦୋକାନ ଅଛି, ତ ଆମେ ସେଠି ଯାଇକି ଆମେ ସବୁ ଗାଧୁଆଗାଧି କରିବାକୁ ଯାଉ ବିଶ୍ୱନାଥ ନଈ। ତ ସେଠି ସେ ଦୋକାନୀ ତ ଆମର ଚିହ୍ନା ପରିଚୟ, ତ ତାଙ୍କ ସହିତ ଆମେ ତାଙ୍କ ଦୋକାନରେ ଯିବୁ। ସେ ହୋଲି ବେପାର କରନ୍ତି, ତ ତାଙ୍କର ହୋଲି କିଛି ବୋଳାବୋଳି ହେବ, ତାପରେ ଆମେ ଯିବୁ ଗାଧୋଇବାକୁ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ତାଙ୍କ ଦୋକାନକୁ ଯିବା। ତ ସାଙ୍ଗମାନେ ଆମେ ସେ ଦୋକାନରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ହୋଲି ବେପାର ଚାଲିଛି ଆମର। ତ ମୋର 3 ବର୍ଷ ହେଲାଣି ଗାଇଜ୍ ମୋର ରଙ୍ଗ ଲଗାଇନି, କାରଣ ମୋତେ ଜ୍ୱର ହୁଏ। ତ ଦେଖିପାରୁଥିବେ କେଉଁ ରେଟ୍ରେ ବୋଳା ହେଇଛି। ତ ତାପରେ ଆମେ ଗାଧୋଇବାକୁ ଯିବୁ। ଦେଖିପାରୁଥିବେ କିଛିଟା କମେଡ଼ି କରିବୁ, ତାପରେ ଆମେ ଗାଧୋଇବାକୁ ଯିବୁ। ଭାଙ୍ଗିଥିଲା ପକେଇକି ଆରେ ଏଠି କ'ଣ ହଉଛି ଦେଖିଲ? ଇଏ କ'ଣ ନାଚିଲେ? ଆମର ଦୋକାନ ବନ୍ଦ ହେଇଗଲାଣି, ଗାଧେଇବାକୁ ଯିବୁ ଏବେ। ଆସନ୍ତୁ ଆସନ୍ତୁ ଗାଧେଇବାକୁ ଚାଲନ୍ତୁ। ଆଉ 2 ଜଣ ପଛରେ ଆଉଛନ୍ତି, ଏଇଠି ଆଉଛନ୍ତି 2 ଜଣ। ଦେଖିଦେବେ ଆମେ ଯାଉଛୁ ଗାଧେଇବାକୁ 4 ଜଣ, ଆଉ ଆସିବେ 2 ଜଣ ପଛରେ ଆସିବେ। ଦେଖିପାରୁଥିବେ ଆମେ 3 ଜଣ ହେଇଛୁ, 4 ଜଣ ଏଠି ଗାଧେଇବୁ। ଆପଣ ଆସିବେ ଦେବୀକି ଦର୍ଶନ କରିକି ଯିବେ। ଗାଧେଇବୁ ଏବେ। ଦେଖିପାରୁଥିବେ ସମସ୍ତେ ଆସ୍ତେ ଆସ୍ତେ ଓହ୍ଲେଇ ଗଲେଣି। ଆଡଲେ ଘରକୁ ଯିବୁ ଏବେ। ଦେଖ ତ ରେଡି ହେଇଗଲେଣି। ଭିଡ଼ିଓ ଭଲ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆମେ ଗାଧେଇ ସାରିଲୁଣି, ଦେଖୁଥିବେ ଆଉ ଗାଧେଇଛନ୍ତି, ଆସିବେ ସବୁ ଏବେ। ଆମେ ଏବେ ଘରକୁ ଯାଉଛୁ। ପୁଣି ଗାଧେଇବାର ତ ବାଟରେ କଲର ଲଗେଇଥିଲେ, ଘରେ ଯାଇ ଗାଧେଇବାକୁ ପଡ଼ିବ। ଭଲ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ଗୁଡ୍ ବାଏ।